ଯେଉଁ କ୍ରିକେଟ ପ୍ରେମୀମାନେ ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ଦିନ 2ଟାରୁ ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ କରାଯାଉଛି। ତେଣୁ ଯେଉଁମାନେ ଅନଲାଇନ୍ରେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଦିନ 2ଟାରୁ ଅନଲାଇନ୍ ଟିକେଟ୍ କାଟିପାରିବେ। ଆମର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ, ଏହି ଆପ୍କୁ ଯାଇ ସେମାନେ ଅନଲାଇନ୍ ଟିକେଟ୍ କାଟିପାରିବେ ଏବଂ ଯେଉଁମାନେ ଅଫଲାଇନ୍ରେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ବାରବାଟୀ ଷ୍ଟାଡିୟମ୍ କାଉଣ୍ଟର ଯାଇ ଡିସେମ୍ବର 5 ତାରିଖରେ ସେମାନେ ଅଫଲାଇନ୍ ଟିକେଟ୍ ଗ୍ରହଣ କରିପାରିବେ। ତେବେ ଟିକେଟ୍ର ଦର କ'ଣ କ'ଣ ରହିଛି, ଆମେ ଆମର ଏହି ସ୍କ୍ରିନ୍ରେ ରଖିଛୁ। ଆପଣ ନିଶ୍ଚିତ ଭାବରେ ତାକୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ ଏବଂ ଆପଣ ଆଜି ଦିନ 2ଟା ପୂର୍ବରୁ ଆପଣ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ରେ ଯାଇ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ସେଥିରେ ଯାହା ସେଟଅପ୍ ନେବା କଥା ସେଟଅପ୍ କରିଦିଅନ୍ତୁ ଏବଂ ଅନଲାଇନ୍ ଟିକେଟ୍ ଆପଣଙ୍କ ନିଜ ମନ ପସନ୍ଦ ମୁତାବକ କାଟି ନିଅନ୍ତୁ।